ଆପଣ ଦେଖୁଛନ୍ତି ବ୍ରାଇଟ୍ ଏକ୍ଜାମ୍ପଲ୍ ଯେଉଁ ପରିପ୍ରେକ୍ଷୀରେ ଆପଣ ବସିଛନ୍ତି, ଏଇ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ଏଠୁ ଆପଣ ଜାଣିପାରୁଥିବେ ଯେ ବ୍ୟାସନଗର ପ୍ରକୃତରେ କେତେ ବିକଶିତ। ଡ୍ରେନେଜ୍ର ପ୍ଲାନ୍ ଠିକ୍ ଭାବରେ କରାଯାଇ ନାହିଁ, ସେଇଥିପାଇଁ ଲୋକେ ଜଳବନ୍ଦୀର ସମସ୍ୟା ଭୋଗୁଛନ୍ତି ବର୍ଷ ବର୍ଷ ଧରି। ସବୁ ଯାକ ଅମୁହା ଡ୍ରେନ୍, ଏ ଅମୁହା ଡ୍ରେନ୍ କଲା କିଏ? ମ୍ୟୁନିସିପାଲିଟି କରିଛି ଆଉ କିଏ କରିଛି? ଇଞ୍ଜିନିୟର ମାନଙ୍କର ଭୁଲ ଯୋଗୁଁ ବ୍ୟାସନଗର ସହରରେ ପ୍ଲାନିଂ ଡ୍ରେନ୍ ହୋଇପାରି ନାହିଁ। ଏଠି ପୂର୍ତ୍ତ ବିଭାଗ ମ୍ୟୁନିସିପାଲିଟିର କିଛି ପଡ଼େ ନା। ଆଚ୍ଛା, ଏଠି ମ୍ୟୁନିସିପାଲିଟି ଅଫିସ ଭିତରେ ପାଣି ପଶୁଛି। ବର୍ତ୍ତମାନ 1 କୋଟି ଟଙ୍କା ଆସିଛି ସର୍ଭେ କରିବା ପାଇଁ। 400 କୋଟି ଟଙ୍କା ଡ୍ରେନେଜ୍ ସିଷ୍ଟମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟାସନଗର ମ୍ୟୁନିସିପାଲିଟି ଦେଉଛନ୍ତି। ପ୍ରଥମେ ସର୍ଭେ ହେଇ ବଜେଟ ହୁଏ ନା ଆଗତୁରା ବଜେଟ ହେଇଯାଏ 400 କୋଟି ଟଙ୍କାର ଆପ୍ରୁଭାଲ? ଆଜ୍ଞା, ଆମେ ସବୁବେଳେ ଶୁଣୁ ତାଙ୍କ କଥାରେ ବୁଢ଼ିଆ ସତ ନାହିଁ। ବିଜୁ ଜନତା ସେ ପ୍ଲାନ ସେ ଯାହା କରିବେ ସିଏ ଯାହା ତିଆରି କରିବେ ସିଏ ବି ଚକ ମାରିଦେବେ। କିନ୍ତୁ ଦୁଃଖର ବିଷୟ, ଏଠି ବିରୋଧୀ ଦଳର ଭୂମିକା କାହିଁ? ବିରୋଧୀ ଦଳ ଶୋଇଛି ଆଜ୍ଞା, ଶୋଇଛି। ବିଜେଡି ବୋଲା ବିଜେଡି ଉପରେ ଆରୋପ କରୁଛନ୍ତି ଯେ ଅନାସ୍ଥା ହଉଛି, ଯୋଉ ବିଜେଡି ବିରୁଦ୍ଧରେ ବିଜେଡି ଅନାସ୍ଥା କରୁଛି ଆଜ୍ଞା। ହଁ, ଯେ କି ଫଲ୍ସ ବିଲ୍ସ କରା ହେଇକି ଏ ପଇସାକୁ ଖାଉଛନ୍ତି। କାଉନସିଲର ବି ସେ କଥା କହିଲେ, ଚିନ୍ତ କଥା ମାନିଛନ୍ତି କୁନିଆ। ତମେ କିଛି କରିନା, ଗଣତନ୍ତ୍ରରେ ଦୃଢ ନେତୃତ୍ୱର ଅଭାବ। ଯାଜପୁରର ବ୍ୟାସନଗରରୁ ଦେଖନ୍ତୁ ମହାପଞ୍ଚାୟତ ଜଳବନ୍ଦୀର ପ୍ରତିବାଦ। ରବିବାର 8:00।